କାନ୍ଦୁଛି କୁସୁମ, ଝରୁଛି ଲୁହ। ପରକଲା ପୁଅ, ପୁଅ ତ ହେଇଛି ଚାଲିଲା ଆଉ ବାଟ ଖୋଜିଲା ଆଉ ମରିଗଲା ଆଉ। ବୟସର ଅପରାହ୍ନରେ ଦୈବ ସାଧୁଛି ତାଉ, ଆଖିକୁ ଆଉ ଭଲ ଭାବେ ଦିଶୁନି। ଚର୍ମ ଧୁଡ଼ୁ ଧୁଡ଼ୁ ହେଲାଣି, ପାଦେ ଚାଲିବାକୁ ଦେହରେ ଆଉ ବଳ ନାହିଁ। କିନ୍ତୁ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି 72 ବର୍ଷର ବୃଦ୍ଧା କୁସୁମ। ଦୁଇଓଳି ଦୁଇମୁଠା ଖାଇବାକୁ ବି ନାହିଁ ସମ୍ବଳ। କୁସୁମଙ୍କ ସମ୍ବଳ କହିଲେ ଏକମାତ୍ର ପଲିଥିନ ଛପର ଟୁଙ୍ଗି କୁଡ଼ିଆଟିଏ। ମମତାର ମୂଲ ରଖିଲେନି ପୁଅ ବୋହୂ। ଆମେ କହୁଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବାଘଲାଞ୍ଜି ଗ୍ରାମର କୁସୁମ ବେହେରାଙ୍କ କରୁଣ କାହାଣୀ। ସ୍ୱାମୀ ଦୀର୍ଘ ବର୍ଷ ହେବ ଆରପାରିକୁ ଚାଲିଯାଇଛନ୍ତି। ଦୁଇ ପୁଅ ବୋହୂକୁ ନେଇ କୁସୁମଙ୍କର ବେଶ କିଛି ଦିନ ସୁଖ ଶାନ୍ତିରେ ଚାଲିଥିଲା ସୁନାର ସଂସାର। ବଡ଼ ପୁଅ ବୁଢ଼ୀମାର ଏକମାତ୍ର ସାହା ଥିଲା। ହେଲେ ଦୈବ କିନ୍ତୁ କୁସୁମଙ୍କଠାରୁ ବଡ଼ ପୁଅକୁ ଛଡ଼ାଇ ନେଲେ। ହୃଦଘାତରେ ବଡ଼ ପୁଅଙ୍କ ମୃତ୍ୟୁ ହେବାର 4 ମାସ ହେଲାଣି। ସାନ ପୁଅ ବୋହୂ ଘର ଛାଡ଼ି ଦୂରରେ, ବଡ଼ ବୋହୂ ମଧ୍ୟ ବାହାରେ ରହୁଛନ୍ତି। ସେପଟେ ଏକାକୀ ଭାଗ୍ୟକୁ ଆଦରି କାନ୍ଦୁଛନ୍ତି କୁସୁମ ବେହେରା। ବୋଉ, ମୁଁ ଯୁଆଡ଼େ ଯାଇଥିବି ବୋଉ, ମୁଁ ଭାତ ଆଣ୍ଠି ଦେଇଛି, ନା ପୁଅ କିଛି ତ ନାହିଁ, କ'ଣ କରିବା? ନା ବୋଉ ଖଟା ଅଛି, ଖଟା ଆଣି ଆମେ ଭାତ ଖାଇଦେବା, ଜାଣିନ କହିବ ବୋଉ କ'ଣ କରିବା ଯେ? ବୋଲେ କହିଲୁ ତ ଖଟା ଆଣି ଖାଇବାକୁ, ନା ବୋଉ ଏଇଠି ମୁଁ ଆଣିଛି ପଇସା ଆଣିଛି ଆଉ ଯା ସଉଦା ଆଣିବୁ। ପୁଅ ତ ହେଇଠି ଚାଲିଲା ଆଉ ବାଟ ଖୋଜିଲା ଆଉ ମରିଗଲା ଆଉ। ପ୍ରଶାସନ ବି ଏହି ବୃଦ୍ଧା କୁସୁମାଙ୍କ ପାଖରେ ପହଞ୍ଚି ନାହିଁ। ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଥିବା କୁସୁମ ନା ଚାଉଳ ମୁଠେ ପାଉଛନ୍ତି, ନା ଆବାସ ଖଣ୍ଡେ ପାଇଛନ୍ତି। ମାଗି ଚାଚି ପରପାଖେ ହାତ ପାତି ଯେଉଁ ମୁଠାଏ ଚାଉଳ ଓ ପରିବା ମିଳୁଛି, ସେଥିରେ ଦିନ କାଟୁଛନ୍ତି କୁସୁମ। ପାଖରେ ରାସନ କାର୍ଡ ରହିଥିଲେ ବି ବର୍ଷ ବର୍ଷ ଧରି ମିଳୁନି ଚାଉଳ। ବହୁତ ଚେଷ୍ଟା ମୁଁ କଲାଣି, ତାଙ୍କର କିଛି ହେଇପାରୁନାହିଁ, କେମିତି କରିବେ? ଏଥିପାଇଁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ତାଙ୍କ ପାଇଁ କିଛି ଯୋଜନା। ଏଇ ଯେଉଁ ଘରେ ଆମେ ବର୍ତ୍ତମାନ ବି ତା ସେ ବୁଢ଼ୀର ଠିଆ ହେଇଛୁ, ତମ୍ବୁ କୁଡ଼ିଆ କରି ସେ ଅଛି। ଆମେ ବାରମ୍ବାର ଆଜି ମୁଁ ଏମାନଙ୍କୁ ମିଡ଼ିଆ ଭାଇମାନଙ୍କୁ ବି ଏଠିକି ଡକେଇଛି, କିନ୍ତୁ ପ୍ରଶାସନର ଆଖି ଦୃଷ୍ଟି ହଉ ଦୃଷ୍ଟି ପଡ଼ୁ, ଏଥିପାଇଁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଏ ମା କେମିତି ତାର ଇଏଟା ପାଉ। ବହୁ ଦୁଃଖ କଷ୍ଟରେ ଅଛି, ଆପଣମାନେ ସବୁ ଦେଖୁଛନ୍ତି ଏ ପଲିଥିନ ଘର, ବର୍ଷା ପଡ଼ୁଛି ଯେଉଁଭଳି ଅସୁବିଧାରେ, ଆଉ କୌଣସି ପ୍ରଶାସନର ସାହାଯ୍ୟ ସହାନୁଭୂତି ନାହିଁ। ଆଉ ତେଣୁ ଆମେ ବି ଗ୍ରାମ ତରଫରୁ ନିବେଦନ କରୁଛୁ, କେମିତି ସରକାରଙ୍କର କିଛି ସାହାଯ୍ୟ ସୁବିଧା, ଘର ତାପରେ ଆଉ ସେ କେମିତି ଖାଇବା ପାଇଁ କ'ଣ ଚଳିବା ପାଇଁ କେମିତି କେଉଁ ପ୍ରକାର ସୁବିଧା ସୁଯୋଗ ଗୋଟେ କରିଗଲେ ଦେଲେ ସୁବିଧା ସୁଯୋଗ ହୁଅନ୍ତା, ଏହା ଆମେ ନିବେଦନ କରୁଛୁ ଆଜ୍ଞା। ତାଙ୍କର ବଡ଼ ପୁଅ ଏକ୍ସପାୟାର କରିଦେଇଛନ୍ତି, ତ ତାଙ୍କ ପାଖରେ ବି କେହି ନାହାନ୍ତି, ସିଏ ବହୁତ ଅସୁବିଧାରେ ଅଛନ୍ତି। ମୁଁ ବ୍ଲକ ଯାଇ ବିଡ଼ିଓଙ୍କ ସହିତ 10 ମାସ 10 ଦିନ ଗର୍ଭରେ ଧରି କଷ୍ଟ ଯନ୍ତ୍ରଣା ସହି ଜନ୍ମ କରିଥିବା ପୁଅ ଆଜି ମାଆକୁ କରିଦେଇଛି ଅଲୋଡ଼ା। କୁସୁମକୁ କିଏ ହେବ ସାହା? କେବେ ପହଞ୍ଚିବ ପ୍ରଶାସନ? ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।